Welcome to my YouTube channel Utkal Learning Time. ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣ। ଶବ୍ଦ ଓ ପଦ ମଧ୍ୟରେ କ'ଣ ସବୁ ପାର୍ଥକ୍ୟ ରହିଛି, ତାହା ଆଜି ଆମେ ଆଲୋଚନା କରିବା। ସାଧାରଣତଃ ଶବ୍ଦ ଗୁଡ଼ିକ ଧ୍ୱନି ସମଷ୍ଟିମୂଳକ ରୂପ। ସାଧାରଣତଃ ଶବ୍ଦ ଗୁଡ଼ିକ ଧ୍ୱନି ସମଷ୍ଟିମୂଳକ ରୂପ। ଧ୍ୱନି ହେଉଛି ଯାହା ମୁହଁରେ ଉଚ୍ଚାରିତ ହୁଏ, ତାହା ଧ୍ୱନି। ସେହିପରି ଲିପି ବା ବର୍ଣ୍ଣ କ'ଣ? ଲିପି ବା ବର୍ଣ୍ଣ ହେଉଛି ମୁଖ ଉଚ୍ଚାରିତ ଧ୍ୱନିର ଲେଖା ରୂପକୁ ଲିପି ବା ବର୍ଣ୍ଣ କୁହାଯାଏ। ଧ୍ୱନି ଗୁଡ଼ିକ ଏପଟ ସେପଟ ହୋଇ ମିଶିଗଲେ ଶବ୍ଦ ହୁଅନ୍ତି ନାହିଁ। ସପୋଜ୍ ମୁଁ ଲେଖିବି ଏବେ ଅ ଯୁକ୍ତ ପ ଯୁକ୍ତ ଉ ହେଉଛି ଅପୁ। ଅପୁ, ଏଥିରେ ତିନୋଟି ଧ୍ୱନି ଅଛି। ଅ ସ୍ୱର ଧ୍ୱନି, ପ ବ୍ୟଞ୍ଜନ, ଉ ସ୍ୱର ର ମାତ୍ର ଏହା ଅର୍ଥ ପ୍ରକାଶ କରୁନାହିଁ। ଅପୁ, ଅପୁର କିଛି ଅର୍ଥ ନାହିଁ, ତେଣୁ ଏହା ଶବ୍ଦ ନୁହେଁ। ଧ୍ୱନି ଗୁଡ଼ିକ ମିଶି ଅର୍ଥ ପ୍ରଦାନ କଲେ ଶବ୍ଦ ହୁଏ। ଶବ୍ଦରୁ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ ପାଏ। ଯେମିତିକି ମୁଁ ଏବେ ଲେଖିବି ସେଇ ସମାନ ଧ୍ୱନିକୁ ଏବେ ପ ଯୁକ୍ତ ଉ ଯୁକ୍ତ ଅ ହେଉଛି ପୁଅ। ପୁଅ, ଏହିପରି ଭାବେ ସଜେଇ ଦେଲେ ପୁଅ ଉଚ୍ଚାରିତ ହେବ। ଏହା ଏକ ସାର୍ଥକ ଧ୍ୱନି ସମଷ୍ଟି ପୁଅ। ଏଠି ଧ୍ୱନି ତିନୋଟି ମିଶି ମିଶି ସନ୍ତାନର ଅର୍ଥ ପ୍ରକାଶ କରୁଛି। ସନ୍ତାନର ଅର୍ଥ ପ୍ରକାଶ କରୁଛି। ପୁଅ ଏକ ସନ୍ତାନର ନାମ, ତେଣୁ ଏହା ଏକ ସାର୍ଥକ ଶବ୍ଦ। କେବଳ ସାର୍ଥକ ଶବ୍ଦ କହିଦେଲେ କି ଲେଖିଦେଲେ ଭାବ ପ୍ରକାଶ ପାଏ ନାହିଁ। ଯଦି କେବଳ ଆମେ କହିଦେବା ଏଇଟା ଏକ ସାର୍ଥକ ବାକ୍ୟ, କିନ୍ତୁ ଯଦି ସେ ଭାବ ପ୍ରକାଶ କରୁନଥିବ, ତାହା କେବେ ବି ଗୋଟେ ସାର୍ଥକ ବାକ୍ୟ ହେବ ନାହିଁ। ଯଥା ବାଟ ପାଠ ମଣିଷକୁ ବତାଏ, ବତାଏ ବାଟ ପାଠ ମଣିଷକୁ, ବାଟ ମଣିଷକୁ ବତାଏ ପାଠ। ଏ ତିନୋଟି ଯାକ ଉଦାହରଣରେ ବାଟ, ପାଠ, ମଣିଷକୁ ବତାଏ, ଚାରୋଟି ଶବ୍ଦ ରହିଛି। ବାଟ ପ୍ରଥମ, ପାଠ ଦ୍ୱିତୀୟ, ମଣିଷକୁ ତୃତୀୟ, ବତାଏ ଚତୁର୍ଥ। ପ୍ରତ୍ୟେକ ଶବ୍ଦର ସ୍ୱତନ୍ତ୍ର ଓ ନିର୍ଦ୍ଦିଷ୍ଟ ଅର୍ଥ ରହିଛି। ବାଟର ଗୋଟେ ସ୍ୱତନ୍ତ୍ର ଅର୍ଥ ଅଛି, ପାଠର ବି ଗୋଟେ ସ୍ୱତନ୍ତ୍ର ଅର୍ଥ ଅଛି, ମଣିଷର ଓ ବତାଏର ବି। ତ ଏହା ଏ ଚାରୋଟି ଯାକ ଶବ୍ଦର ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ରହିଛି। ମାତ୍ର ଚାରୋଟି ଯାକ ଶବ୍ଦ କୌଣସି ବାକ୍ୟରେ ଶୃଙ୍ଖଳିତ ହୋଇ ବ୍ୟବହାର ହୋଇନଥିବାରୁ ଭାବଟିଏ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ଭାବରେ ପ୍ରକାଶ ପାଇପାରୁନାହିଁ। ଯେହେତୁ ଏହି ତିନୋଟି ଯାକ ଉଦାହରଣରେ ବାଟ ପାଠ ମଣିଷକୁ ବତାଏ, ବତାଏ ବାଟ ପାଠ ମଣିଷକୁ, ବାଟ ମଣିଷକୁ ବତାଏ ପାଠ, ଶବ୍ଦ ଗୁଡ଼ିକ ଶୃଙ୍ଖଳିତ ଭାବରେ ବ୍ୟବହାର କରାଯାଇ ନାହିଁ, ତେଣୁ ଏହା କୌଣସି ଭାବରେ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ଭାବରେ ପ୍ରକାଶ ପାଇପାରୁନାହିଁ ଭାବଟିଏ। ଏଥିରୁ ଜଣାଗଲା, ସାର୍ଥକ ଶବ୍ଦ ଯେମିତି ସେମିତି ମିଶିଗଲେ ବାକ୍ୟ ବା ଭାବ ପ୍ରକାଶ ଯୋଗ୍ୟ ବାକ୍ୟ ହୁଏ ନାହିଁ। ଯଦି ଶବ୍ଦ ଗୁଡ଼ିକ ଯେମିତି ସେମିତି ଏପଟ ସେପଟ ହୋଇ ବାକ୍ୟ ବା ଭାବ ପ୍ରକାଶ କରିବା ଯୋଗ୍ୟ ନୁହନ୍ତି, ଏହି ସବୁଥିରେ ଥିବା ଶବ୍ଦ ଗୁଡ଼ିକ ପଦ ନୁହେଁ, ତାକୁ ପଦ କୁହାଯିବ ନାହିଁ। କେବଳ ଗୋଟିଏ ଗୋଟିଏ ଅର୍ଥଯୁକ୍ତ ଶବ୍ଦ ମାତ୍ର, କେବଳ ଗୋଟିଏ ଗୋଟିଏ ଅର୍ଥ ଥିବା ଶବ୍ଦ। ଏବେ ସେହି ଚାରୋଟି ଶବ୍ଦକୁ ଆମେ ଏପରି ଭାବେ ସଜାଇଦେବା, ପାଠ ମଣିଷକୁ ବାଟ ବତାଏ। ପ୍ରତ୍ୟେକ ଶବ୍ଦ ଏହି ବାକ୍ୟରେ ସାର୍ଥକ। ପ୍ରତ୍ୟେକଟି ଶବ୍ଦ ପାଠ ମଣିଷକୁ ବାଟ ବତାଏ, ସାର୍ଥକ। ପ୍ରତ୍ୟେକ ଶବ୍ଦ ଶୃଙ୍ଖଳାର ସହିତ ମିଶିବାରୁ ଗୋଟିଏ ପୂର୍ଣ୍ଣାଙ୍ଗ ଭାବ ପ୍ରକାଶ ପାଉଛି। ପ୍ରତ୍ୟେକ ଶବ୍ଦ ଗୋଟିଏ ଶୃଙ୍ଖଳିତ ଭାବରେ ମିଶିଥିବାରୁ ଗୋଟିଏ ପୂର୍ଣ୍ଣାଙ୍ଗ ଭାବ ପ୍ରକାଶ ପାଉଛି। ପୂର୍ଣ୍ଣାଙ୍ଗ ଭାବଟିଏ ପ୍ରକାଶ ପାଉଥିବାରୁ ଏହା ଏକ ସାର୍ଥକ ଭାବବୋଧକ ଉକ୍ତି ବା ବାକ୍ୟ ହୋଇପାରିବ। ଏ ବାକ୍ୟରେ ଚାରୋଟି ଶବ୍ଦ ଚାରୋଟି ଅଂଶ ରୂପରେ ନିବ୍ୟସ୍ତ ବା ବ୍ୟବହାର ହୋଇଛି, ଯଥା ପାଠ ପ୍ରଥମ ଅଂଶ, ମଣିଷକୁ ମଣିଷ ଯୁକ୍ତକୁ ଦ୍ୱିତୀୟ ଅଂଶ, ବାଟ ତୃତୀୟ ଅଂଶ, ବତାଏ ଚତୁର୍ଥ ଅଂଶ। ଏଥିରୁ ଆମେ ଜାଣିଲେ ବାକ୍ୟର ପ୍ରତ୍ୟେକ ଭାବବୋଧକ ଅଂଶ ହିଁ ହେଉଛି ପଦ। ବାକ୍ୟର ପ୍ରତ୍ୟେକ ଭାବବୋଧକ ଅଂଶ ହିଁ ହେଉଛି ପଦ। ଆଜିର କ୍ଲାସ୍ରେ ଆମେ ଜାଣିଲେ ଶବ୍ଦ ଓ ପଦ ମଧ୍ୟରେ କ'ଣ ସବୁ ପାର୍ଥକ୍ୟ ଅଛି। ଯଦି ଆଜିର କ୍ଲାସ୍ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.